ଆମ ଝିଅମାନଙ୍କର ମନର ରାଜା କିଏ କହିଲେ ସାଙ୍ଗମାନେ? ଆମେ ଦୁନିଆରେ ସବୁଠୁ ଯାହାକୁ ବହୁତ ଭଲ ପାଉ। ଆସୁନାହାନ୍ତି ଆପଣମାନଙ୍କୁ ମୁଁ ଦେଖାଉଛି ଆମ ମନର ରାଜା କିଏ, ଆମେ ଜୀବନଠୁ କାହାକୁ ବେଶୀ ଭଲ ପାଉ। ଏଇଠି କିଛି ଧଣିଆ ପତ୍ର ନେଇଥିଲି, ପୋଦିନା ନେଇଥିଲି, ଦୁଇଟା କଞ୍ଚା ଲଙ୍କା ନେଇଥିଲି, ଅଦା ଟିକେ ନେଇଥିଲି, ଆମ୍ବ ଅଦା ଟିକେ ନେଇଥିଲି। ଭଲ ସ୍ମେଲ୍ ଆଣିବା ପାଇଁ ଆମ୍ବ ଅଦା ଆଉ ଲେମ୍ବୁ ରସ ଦେଇକି ଭଲ ଭାବରେ ଗୋଟେ ସୁନ୍ଦର ପେଷ୍ଟ ବନେଇ ନେଇଥିଲି। ପେଷ୍ଟ ବନେଇଲା ଭିତରେ ଗୋଟେ ଅଲଗା ଜାଗାକୁ ମୁଁ ତାକୁ ଟ୍ରାନ୍ସଫର୍ କରିକି ଭଲ ଭାବରେ ପାଣି କାଢ଼ି ନେଇଥିଲି। ପାଣି କାଢ଼ିଲା ପରେ ଏଇଠି ତେନ୍ତୁଲି ଭେଦେଇଥିଲି, ତା ରସଟାକୁ ବି ଏ ପାଣି ଦିହରେ ଆଡ଼୍ କରି ନେଇଥିଲି। ଆଡ଼୍ କଲା ପରେ କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚାଟ୍ ମସଲା, ଲାଲ ମିର୍ଚ ପାଉଡ଼ର ଆଉ କଳା ମିର୍ଚି ପାଉଡ଼ର ସବୁ ମିକ୍ସ କରିକି ଭଲ ଭାବରେ ଗୋଟେ ପାଣି ଗୋଳେଇ ନେଇଥିଲି। ଆଉ କଟା ଲେମ୍ବୁ, ଧଣିଆ ପତ୍ର, ପୋଦିନା ପତ୍ର। ଏଠି ଆଉ ଗୋଟେ କଣ୍ଟେନରରେ ଗୋଟେ ଆଳୁ ନେଇଥିଲି, ସିଝା ଆଳୁ ନେଇଥିଲି, ଚଣା ନେଇଥିଲି, ସେମ୍ ମସଲା ନେଇଥିଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚାଟ୍ ମସଲା ସବୁ ମିକ୍ସ କରିକି ଭଲ ଭାବରେ ଗୋଟେ ଆଳୁ ଚୋଖା ବନେଇ ନେଇଥିଲି। ଲାଷ୍ଟରେ ଟିକେ ବାଦାମ ଦେଇକି ଧଣିଆ ପତ୍ର ଦେଇକି ଭଲ ଭାବରେ ମିକ୍ସ କରି ନେଇଥିଲି। ଲାଷ୍ଟରେ ଏଇଠି ଆମର ଗୁପଚୁପକୁ ଦେଖିକି ସାଙ୍ଗମାନେ ଆପଣମାନେ ନିହାତି ଜାଣିପାରୁଥିବେ ଆମ ମନର ରାଜା କିଏ। ଆଉ ଝିଅମାନେ ଜୀବନଠୁ କାହାକୁ ବେଶୀ ଭଲ ପାଆନ୍ତି? ଆଉ କାହାକୁ ନାହିଁ, ଗୁପଚୁପକୁ। ଆଉ ଏଇଠି ମୁଁ ଗୁପଚୁପ ଟେଷ୍ଟ କଲା ପରେ ଓହୋ ସାଙ୍ଗମାନେ ଜନ୍ନତ ମିଳିଯାଇଥିଲା, ବହୁତ ଟେଷ୍ଟ ଥିଲା। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଗୋଟେ ସବସ୍କ୍ରାଇବ୍ କରିକି ଯିବେ। ଜୟ ଜଗନ୍ନାଥ, ରାଧେ ରାଧେ, ହରେ କୃଷ୍ଣା।